ନୟାଗଡ଼ ଉତ୍କଳ ପ୍ରଦେଶର ଇଏ ଆଉ ଏକ ପବିତ୍ର ମାଟି। ବଣ ପାହାଡ଼ ଘେରା ଏହି ଜିଲ୍ଲାରେ ଆଉ ଏକ ଆକର୍ଷଣ ନୟାଗଡ଼ ସହରର ଅନତି ଦୂରରେ ଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏହି ଭବ୍ୟ ମନ୍ଦିର। କାହିଁ କେଉଁ କାଳରୁ ସଗର୍ବେ ଠିଆ ହୋଇଛି ଏହି ଭବ୍ୟ ମନ୍ଦିରଟି, ଦେଖିଲେ ଲାଗେ ଯେମିତି ଏହାକୁ କୌଣସି ମଣିଷ ତିଆରି କରିନାହାନ୍ତି। ଏହି ଭବ୍ୟ ମନ୍ଦିରଟି ପ୍ରକୃତିର ଏକ ସୃଷ୍ଟି। ଇତିହାସ କହେ ପୁରୀ ରାଜାଙ୍କର ସବୁ ସମୟରେ ଓଡ଼ିଶାର ଗଡ଼ଜାତ ରାଜାମାନଙ୍କ ସହିତ ଉତ୍ତମ ସମ୍ପର୍କ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହିତ ପୁରୀ ରାଜାଙ୍କର ସମ୍ପର୍କକୁ ଦେଖି ଅନୁପ୍ରାଣିତ ହୁଅନ୍ତି ଗଡ଼ଜାତ ଅଞ୍ଚଳର ରାଜାମାନେ, ଗଢ଼ନ୍ତି ମନ୍ଦିର, ପୂଜନ୍ତି ମହାପ୍ରଭୁଙ୍କୁ। ନୟାଗଡ଼ ଜଗନ୍ନାଥ ମନ୍ଦିରର କଥା ବି ସେହି ସୂତ୍ରରେ ସମକାହାଣୀକୁ ବହନ କରିଛି। ନୟାଗଡ଼ର ନବମ ରାଜା ବାଘା ସିଂଙ୍କ ରାଜତ୍ୱ ସମୟର କଥା। ରାଜା ଥିଲେ ମହାପ୍ରଭୁଙ୍କ ପରମ ସେବକ। ସେ ସମୟରେ ଜଙ୍ଗଲରେ ଭର୍ତ୍ତି ପାହାଡ଼ର ପାଦ ଦେଶରେ ଏକ ଚଟାଣ ଉପରେ ମହାପ୍ରଭୁଙ୍କୁ ସ୍ଥାପନା କରି ପୂଜା କରନ୍ତି ରାଜା ବାଘା ସିଂ। ପରେ ମହାପ୍ରଭୁଙ୍କ ମଥା ଉପରେ ଚାଳର ମଥାନ ତିଆରି ହୁଏ। ସେହି ଚାଳ ଘରେ ଅନେକ ଦିନ ଯାଇ ପୂଜା ପାଆନ୍ତି ମହାପ୍ରଭୁ। ମୃତ୍ୟୁଞ୍ଜୟ ସିଂ ମାନ୍ଧାତାଙ୍କ ଅମଳର କଥା। ମୃତ୍ୟୁଞ୍ଜୟ ସିଂ ମାନ୍ଧାତା ନୟାଗଡ଼ର ଉନବିଂଶତମ ରାଜା। ରାଜା ଇଚ୍ଛା କରନ୍ତି ମହାପ୍ରଭୁଙ୍କ ପାଇଁ ଏକ ଭବ୍ୟ ମନ୍ଦିର ନିର୍ମାଣ କରିବେ। ତାହା ହିଁ ହୁଏ, ମନ୍ଦିର ତିଆରି ଆରମ୍ଭ ହୁଏ। ହେଲେ ମନ୍ଦିରର ଚୁଳି ମରାଯାଏ ନୟାଗଡ଼ର ବିଂଶତମ ରାଜା ବିନାୟକ ସିଂ ମାନ୍ଧାତାଙ୍କ ଅମଳରେ। ଆହୁରି ବି ଜନଶ୍ରୁତି କହେ ଅନେକ ଦିନ ଯାଏ ବିଭିନ୍ନ କାରଣକୁ ନେଇ ଏହି ମନ୍ଦିରର ମୁଖଶାଳ ନଥିଲା। ପରେ ମନ୍ଦିରର ମୁଖଶାଳ ନିର୍ମାଣ କଲେ ରାଜା କୃଷ୍ଣଚନ୍ଦ୍ର ସିଂ ମାନ୍ଧାତା। ପ୍ରଥମେ ଯେତେବେଳେ ମନ୍ଦିର ନ ହୋଇଥିଲା ସେତେବେଳେ ଜଗନ୍ନାଥ ନୟାଗଡ଼ରେ ପୂଜିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବରଦ ନ ହେବାରୁ ତାଙ୍କୁ ସିନ୍ଦୁରିଆ ସ୍ଥାନାନ୍ତରିତ କରାଯାଇଥିଲା। ସେ ସିନ୍ଦୁରିଆରେ ପୂଜା ପାଉଥିଲେ। ପୁଣି ଯେତେବେଳେ ମନ୍ଦିର ନିର୍ମାଣ ହେଲା ଏବଂ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହେଲା ବିନାୟକ ସିଂଙ୍କ ସମୟରେ, ସେତିକିବେଳେ ପୁଣି ଏହି ମନ୍ଦିରରେ ପୂଜା ପାଇଲେ ଜଗନ୍ନାଥ। ସେତେବେଳକୁ ମୁଖଶାଳା ଆଉ ଜଗମୋହନ ତିଆରି ହୋଇନଥିଲା। ସେତେବେଳେ ଗୋଟେ ଲୋକ ବିଶ୍ୱାସ ଥିଲା ଯେ ନୟାଗଡ଼ ଜଗନ୍ନାଥ ମନ୍ଦିରର ମୁଖଶାଳା ଆଉ ଜଗମୋହନ ଯିଏ ତିଆରି କରିବ ତା'ର ଆୟୁଷ ହାନି ହେବ। ସେଥିପାଇଁ ଭୟରେ କୌଣସି ରାଜା ନୟାଗଡ଼ର ମୁଖଶାଳା ନିର୍ମାଣ କରିନଥିଲେ କି ଜଗମୋହନ ନିର୍ମାଣ କରିନଥିଲେ। ଆମର ନୟାଗଡ଼ର ଶେଷ ରାଜା ଯାହାଙ୍କୁ କୁହାଯାଏ କୃଷ୍ଣଚନ୍ଦ୍ର ସିଂ ମାନ୍ଧାତା, ତାଙ୍କ ସମୟରେ ସେ ଦୃଢ଼ ପଦକ୍ଷେପ ନେଲେ ଏବଂ ଏ ଜନଶ୍ରୁତି ବିରୁଦ୍ଧରେ ନିଜର ଗୋଟେ ମତ ଉତ୍ଥାପନ କଲେ ଏବଂ ତାଙ୍କରି ସମୟରେ ନୟାଗଡ଼ ଜଗନ୍ନାଥ ମନ୍ଦିରର ମୁଖଶାଳା ନିର୍ମାଣ କରାଯାଇଥିଲା, ଜଗମୋହନ ମଧ୍ୟ ନିର୍ମାଣ କରାଯାଇଥିଲା। ପରିପୂର୍ଣ୍ଣ ରୂପରେ ଆମେ ଯେଉଁ ମନ୍ଦିରକୁ ଆମେ ଦେଖୁଛେ ତାହା ସମ୍ପୂର୍ଣ୍ଣ କରିଥିଲେ କୃଷ୍ଣଚନ୍ଦ୍ର ସିଂ ମାନ୍ଧାତା।